ଗଦା ସ୍କୁଲରେ ମୁଁ ପଢ଼େ। ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ସବ୍ ଟିମ୍ କ୍ଲିନେସ୍, ଏହାର ଉଦ୍ଦେଶ୍ୟ ହେଉଛି ସହଜରେ କ୍ଲିନ୍ କରିବା। ଯେଉଁ ଆମେ ଆଗରୁ ଜାଳୁ କରୁଥିଲେ, ଅଣ୍ଟା ଲଙ୍ଗି ଜାଳୁ କରୁଥିଲେ ବା ବହୁତ ସମୟ ବି ଧରି ଜାଳୁ କରୁଥିଲେ, ଯେଉଁ ଅଣ୍ଟା ଲଙ୍ଗି ଜାଳୁ କରୁଥିଲେ ଅଣ୍ଟା ବି କାଟୁଥିଲା ବା ଲେଟ୍ ବି ହେଉଥିଲା। ଏହାର ଉଦ୍ଦେଶ୍ୟ ନେଇ ମୁଁ ଏ ବିଜ୍ଞାନ ମେଳା ତିଆରି କରିଛି, ସେହି ଉପାୟ ନେଇକି ମୁଁ ତିଆରି କରିଛି ବା ଏହାଦ୍ୱାରା ଆମେ ସହଜରେ ଝାଡ଼ୁ ମାରିପାରିବା ବା ଟିଆଇକି ଝାଡ଼ୁ ମାରିପାରିବା। ଯେଉଁ ବୟସ୍କ ଲୋକ ମାନେ ଝାଡ଼ୁ ମାରୁଥିଲେ ଅଣ୍ଟା ଲାଗି ଅଣ୍ଟା କାଟୁଥିଲା ବା ଅଧିକ ସମୟ ଧରି ଝାଡ଼ୁ ମାରୁନଥିଲେ ବା ସମୟ ବି ୱେଷ୍ଟ ହୋଇଯାଉଥିଲା, ଏହାଦ୍ୱାରା ଏ ପ୍ରୋଜେକ୍ଟ ଦ୍ୱାରା ଆମେ ଟିଆଇକି ଝାଡ଼ୁ ମାରିପାରିବା ବା ଅଧିକ ସମୟ ଧରି ଝାଡ଼ୁ ମାରିବା, ସହଜରେ ଝାଡ଼ୁ ମାରିପାରିବା ବା ଅଧିକ ସମୟ ବି ୱେଷ୍ଟ ହେବ ନାହିଁ, ଏହାଦ୍ୱାରା ଅଣ୍ଟା ବି କାଟିନଥାଏ। ଏ ପ୍ରୋଜେକ୍ଟର କାମ ଅଛି ଏପରି ସହଜରେ କ୍ଲିନ୍ କରିବା, ଯାଇକି ଆଉ ଅଣ୍ଟା ଲଗାଇବା ଦରକାର ନାହିଁ, ଏପଟି କଲେ ଆହୁରି ଅଣ୍ଟା କାଟିବ ନାହିଁ ବା ସହଜରେ କରିପାରିବା। ଯେଉଁ ଏପଟି ଏପରି କରିବା ଆଉ ଆମର ଅଣ୍ଟା ଲଗାଇବା ଦରକାର ନାହିଁ, ଯାଇକି କରିପାରିବା ସହଜରେ ବା ସମୟ ବି ୱେଷ୍ଟ ହେବ ନାହିଁ। ଜଣେ ଏପଟେ ଏପରି କରିବା ଗୋଟେ ସାରିଦେଲେ 5 ମିନିଟ୍, ଯେଉଁ ଆମେ ପହିଲାରେ କରିଥାଉ ସେଇଟା ବା ଲେଟ୍ ହୋଇଥାଏ ବା ଅଧିକ ସମୟ ବି ହୋଇଥାଏ ବା ଅଣ୍ଟା ବି କାଟିଥାଏ, ଏପରି କଲେ ସହଜ ହୋଇଥାଏ। ଏହି ଉପାୟ ନେଇକି ମୁଁ ବିଜ୍ଞାନ ମେଳାରେ କରିଛି।